ଭଉଣୀ ପୁଅ ଟୁଟୁ ପାତ୍ରଙ୍କ ଗୁଣ୍ଡାରାଜ। ଟୁଟୁଙ୍କ ଆକ୍ରମଣର ଶିକାର ହେଲେ ସାମ୍ବାଦିକ। ସାମ୍ବାଦିକଙ୍କୁ ମାଡ ମାରିଲେ ବଦ୍ରୀ ପାତ୍ରଙ୍କ ପୁଅ ଟୁଟୁ ପାତ୍ର ଓରଫ ଦେବାଶିଷ ପାତ୍ର। ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ଆକ୍ରମଣ। ଟୁଟୁ ପାତ୍ର ଓ ତାଙ୍କ ସମର୍ଥକମାନେ ମିଳିମିଶି ମାଡ ମାରିଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ ଜଣକ। କାହିଁକି ଏଠାକୁ ଆସିଛୁ କହି ମାଡ ମାରିଛନ୍ତି ବିଜେଡି ବିଧାୟକ ବଦ୍ରୀ ପାତ୍ରଙ୍କ ପୁଅ ଟୁଟୁ ପାତ୍ର। ସାମ୍ନାକୁ ଆସିଲା କେଉଁଝର ଜିଲ୍ଲା ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ଓରଫ ଟୁଟୁ ପାତ୍ରଙ୍କ ଗୁଣ୍ଡାଗର୍ଦ୍ଦି। ସାମ୍ବାଦିକ ମଧ୍ୟ ପର୍ତ୍ତିଲେ ନାହିଁ। ରବିବାର ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁ ବ୍ଲକର ଗଦାଧରପୁର ପଞ୍ଚାୟତ ଖୁଣ୍ଟା ଗାଁରେ ଏକ ଫୁଟବଲ ମ୍ୟାଚ୍କୁ ଟୁଟୁ ପାତ୍ର ଯାଇଥିଲେ, ଯେଉଁଠିକି ସମ୍ବାଦ ଗ୍ରହଣ କରିବାକୁ ଏକ ଖବରକାଗଜର ସାମ୍ବାଦିକ ବିଭୁ ପ୍ରସାଦ ଚକ୍ର ମଧ୍ୟ ଯାଇଥିଲେ। ତାଙ୍କୁ ଦେଖିବା ମାତ୍ରେ ଟୁଟୁ ପାତ୍ର ଓ ତାଙ୍କ ସମର୍ଥକମାନେ ଗୋଟେଇ ଗୋଟେଇ ପିଟିଥିଲେ। କାହିଁକି ମୋ ବିରୋଧରେ ଖବର କରୁଛୁ କହି ପିଟିଥିଲେ ଟୁଟୁ ପାତ୍ର। ମୁଁ ଖବର ସଂଗ୍ରହ ପାଇଁ ଗୋଟେ କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା ଖୁଣ୍ଟା ଗଦାରପୁର ପଞ୍ଚାୟତ ଖୁଣ୍ଟା ଗାଁରେ, ସେଠିକି ଯିବାବେଳେ ସେଠି ଥିଲେ ମୋର ଗଡ଼ବାନ୍ଧଗୁଡ଼ା ବଦ୍ରୀନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ସିଏ ଆସିକି ମୋତେ ଆକ୍ରମଣ କରିଥିଲେ, ଗୋଇଠାଟେ ମାରିଲେ ଏବଂ କହିଲେ ତୁ ମାଦାରଛୁ, ତୁ ଏଠୁ ପଳା, ତୁ ଏଠୁ ଘର ଛାଡ଼ିକି ପଳା, ଆଉ ଯଦି ଥାନାରେ ଏଫଆଇଆର ଦେବୁ ତ ମର୍ଡ଼ର କରିଦେବୁ। ଆଉ ତାପରେ ସିଏ ଗୋଇଠାଟେ ମାରିକି ପଳେଇବା ପରେ ଖୁଣ୍ଟା ଗାଁର ରଞ୍ଜିତ ପଲେଇ, ରମେଶ ପଲେଇ ଆଉ ବିଜୟ ପଲେଇ ଆସିକି ପ୍ରବଳ ମାଡ଼ ମାରିଥିଲେ ଏବଂ ସିଏ ବି ମର୍ଡ଼ର ପାଇଁ ଧମକ ଦେଇଥିଲେ। ଆଉ ମୋ ଗାଡ଼ିଟା ଆଉ ମୋବାଇଲଟା ମୋର ସିଏ ରଖିଛନ୍ତି ଛଡ଼େଇକି। କେବଳ ଯେ ମାଡ଼ ମାରିନାହାନ୍ତି, ତା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ବିଜେଡି ବିଧାୟକ ବଦ୍ରୀ ପାତ୍ରଙ୍କ ପୁଅ ଟୁଟୁ ପାତ୍ର। ଏନେଇ ପୋଲିସ ନିକଟରେ ଅଭିଯୋଗ ଆଣିଛନ୍ତି ସାମ୍ବାଦିକ ବିଭୁ ପ୍ରସାଦ ଚକ୍ର। ମୁଁ ଆସିକି ତାପରେ ଘଟଗାଁ ଥାନାରେ ଅଭିଯୋଗ କରିଛି, ଆଉ ସେ ତଦନ୍ତ କରିବେ। ସେ ଗାଡ଼ିଟା ସିଜ୍ କରିଛନ୍ତି, ମୋବାଇଲଟା ଆଣିନାହାନ୍ତି, ଗାଡ଼ି ସିଜ୍ କରିକି ରଖିଛନ୍ତି। ଆଉ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି ବଦ୍ରୀ ପାତ୍ରଙ୍କ ପୁଅ ଟୁଟୁଙ୍କ ନାଁରେ। ପୂର୍ବରୁ ସେ କହିଥିବା ଜଣେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିବାରୁ ଟୁଟୁ ପାତ୍ର ଓ ସ୍ଥାନୀୟ ସରପଞ୍ଚ ଗୋସ୍ୱାମୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ହେଲେ ଘଟଣାରେ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଅନେକ ଅଭିଯୋଗ ହେଲେ ବି ବିଜେଡି ନେତାଙ୍କ ପୁଅ ବୋଲି ସବୁ ମାଫ। କେବେ ହେବ ଆକ୍ସନ? କେବେ ଗିରଫ ହେବେ ଟୁଟୁ ପାତ୍ର? କେଉଁଝର ଘସିପୁରାରୁ ମାଷ୍ଟର ସରନିୟମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।